ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ବିଷୟ ରେଭେନ୍ସା। ସମସ୍ତେ କେଉଁ କଲେଜରେ ନିଶ୍ଚିନ୍ତ ପାଠ ପଢ଼ିଥିବେ। ମୁଁ ରେଭେନ୍ସା କଲେଜରେ ପାଠ ପଢ଼ିଥିଲି, ତେଣୁ କରିକି ମୋର କିଛି ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। ସ୍ୱପ୍ନ ଥିଲା ଦିନେ ବଡ଼ କଲେଜରେ ପାଠ ପଢ଼ିବାର। ଶୁଣିଥିଲି ଆଗରୁ କେତେ ପ୍ରଶଂସା ରେଭେନ୍ସାର। ଯେବେ ମୁଁ ପ୍ରଥମେ ଯାଏ, ତା'ର ସୌନ୍ଦର୍ଯ୍ୟ ମୋତେ କରିନେଇଥିଲା ନିଜର। ଲାଗିଲା ୟାଠାରୁ ବଳି ଆଉ ନାହିଁ କେଉଁ କଲେଜ ସୁନ୍ଦର। ଆଡ଼ମିସନ୍ ଇଣ୍ଟିମେସନ୍ ଆସିବା ପରେ ଆରମ୍ଭ ପାଠପଢ଼ା ରେଭେନ୍ସାର। ମୁଁ ରହୁଥିଲି ବାହାର ହଷ୍ଟେଲରେ, ଛାଡ଼ି ହଷ୍ଟେଲ ରେଭେନ୍ସାର। କିନ୍ତୁ ଧୀରେ ଧୀରେ ଲାଗୁଥିଲା ରେଭେନ୍ସା ଅତି ଆପଣାର। ହଷ୍ଟେଲରେ ସାଙ୍ଗ ହୋଇ ରହିବା, ଛୋଟ ବଡ଼ ଜାତି ଧର୍ମ ଭୁଲି ଏକା ସାଙ୍ଗେ ଖାଇବା, ଗୋଟେ ଛୋଟ ଜିନିଷ ସମସ୍ତଙ୍କ ସହିତ ବାଣ୍ଟିବା, ଛୋଟ ଛୋଟ କଥାରେ ସମସ୍ତେ ମିଶି ହସିବା, ଆଉ ସାଙ୍ଗମାନଙ୍କର ଜନ୍ମଦିନ ପାଳନ କରୁ କରୁ ଡେରି ରାତି ଯାଏ ପାର୍ଟି କରିବାରୁ ଆଣ୍ଟିଙ୍କ ଠାରୁ ଗାଳି ଶୁଣିବା, ଏସବୁ ମନେ ପଡ଼ିଲେ ଲାଗିଯାଏ କେତେ ଶିହରଣ। ସମସ୍ତଙ୍କର କିଛି ନା କିଛି ନିଶ୍ଚିନ୍ତ ଅନୁଭୂତି ଥିବ। ଯାହାର ଅନୁଭୂତି ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତାପରେ ଚାଲନ୍ତୁ ଦେଖିବା କଲେଜରେ କ'ଣ। କଲେଜରେ ସାଙ୍ଗମାନେ ଥିଲୁ ଆମେ ଅତି ବନ୍ଧୁତ୍ୱ ଘନିଷ୍ଠର। ଡେରି ହେଲେ ଜଣେ ଅପେକ୍ଷା କରେ ଆଉ ଜଣଙ୍କର। ଏହିସବୁ ଦିନ ଭିତରେ ବୁଲୁ ଆମେ କ୍ୟାମ୍ପସ୍ ରେଭେନ୍ସାର। ବୁଲି ବୁଲି ସରୁନଥାଏ ବୋଲି ତା'ର ହଷ୍ଟେଲ, କ୍ୟାଣ୍ଟିନ୍, ଲାଇବ୍ରେରୀ, ପୁଣି ଫେରୁ ଆସୁ ହୋଇ ବିରକ୍ତିକର। ଆମ ଡିପାର୍ଟମେଣ୍ଟ ଥିଲା ବୋଧେ ସବୁଠାରୁ ଅଲଗା। ଦେଶ ବିଦେଶ ବାହାରୁ ଆସିଥିବା ପିଲାଙ୍କ ଠାରୁ ଗର୍ବ କରୁ ଆମେ ଓଡ଼ିଆ। ସାର୍ ମ୍ୟାଡ଼ମ୍ ଥିଲେ ଆମ ପିତୃ ମାତୃତୁଲ୍ୟ ଭଗବାନ। ସବୁବେଳେ ରହିଥାଏ ତାଙ୍କ ପାଦେ ଆମ ମନ। ଅଗାଧ ପାଣ୍ଡିତ୍ୟ ଥାଏ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। କାହା ଜ୍ଞାନ, ଗୁଣ, ବିବେକ ନାହିଁ କାହା ସହ ପଟାନ୍ତର। ସ୍ମୃତି ସବୁ ରହିଥିବ ରେଭେନ୍ସା ହଷ୍ଟେଲର। ସାଙ୍ଗ ମୋର ସେଠି ଜଣେ ରୁହେ ଅତି ଆପଣାର। ହଁ, ଇଏ ମୋ +2 ସାଙ୍ଗ। ମୁଁ ଯେଉଁ କଲେଜରେ +2 ପଢ଼ୁଥିଲି, ସେଠିକାର ମୋର ଜଣେ ଅତି ଘନିଷ୍ଠ ସାଙ୍ଗ, ଯେ ଭାଗ୍ୟବଶତଃ ପୁଣି ରେଭେନ୍ସାରେ ମୋର ଦେଖା ହେଇଯାଇଥିଲା। ଆଉ ସିଏ ନାଇଁ, ପୁଅ ପିଲା ନୁହଁ, ଝିଅ ଜଣେ। ତ ସିଏ ରେଭେନ୍ସା ହଷ୍ଟେଲରେ ରହୁଥିଲା, ମୁଁ ବାହାର ହଷ୍ଟେଲରେ। ତାପରେ କ'ଣ ହେଲା ଶୁଣନ୍ତୁ। ସବୁବେଳେ କହୁଥାଏ, "ରହିଯା ଥରେ ମୋ ରୁମ୍ରେ, କାଲି ସକାଳେ କ୍ଲାସ୍ ସାରି ପଳେଇବୁ ତୁ ତୋ ବାଟରେ।" ଲାଇବ୍ରେରୀ ରେଭେନ୍ସାର ତୁଳନା କରିବା ଅସମ୍ଭବ। ଅସରନ୍ତି ଗନ୍ତାଘର, ଅନେକ ପୋଥିର ସେ ସମ୍ଭାର। କେତେ ମହାନ ବ୍ୟକ୍ତିତ୍ୱର ସମ୍ଭାର। ରେଭେନ୍ସା କ୍ୟାଣ୍ଟିନରେ ଥାଏ କେତେ ଭିଡ଼ ସାଙ୍ଗସାଥୀଙ୍କର। ମନେ ପଡ଼େ ଖାଇବା ପାଇଁ କରୁ ଆମେ ଘଣ୍ଟା ଘଣ୍ଟା ଅପେକ୍ଷାର। ଗାଲିଚାରେ ଲାଗିଥାଏ ସବୁବେଳେ ଭିଡ଼ ଦୁଇ ମନ ଆଉ ଦୁଇ ନୟନର। ଲାଗେ ଯେମିତି ସେଠି ସବୁ ଫୁଟିଛନ୍ତି ଫୁଲ ଗୋଲାପର। ରେଭେନ୍ସାର ଗେଟ୍ ପାଖେ ଲାଗେ ଠେଲା ଗୁପଚୁପ୍, ଚାଟ୍, ଦହିବରାର। ଭିଡ଼ ସେଠି ଜମୁଥାଏ କେତେ ପ୍ରକାର ପିଲାଙ୍କର। ଆଜି ଏଇ ଦିନରେ ମନେ ପଡ଼େ କଥା ପୂର୍ବ 7 ବର୍ଷର। ଇଚ୍ଛା ହୁଏ ପୁଣି ଥରେ ଫେରିବାକୁ ସ୍ମୃତି ସବୁ ରେଭେନ୍ସାର।